ବଡ଼ ସାଇବର କ୍ରାଇମ୍ର ପର୍ଦ୍ଦାଫାସ କରିଛି ରାଉରକେଲା ପୁଲିସ। ଛଅ ଜଣ ବଦମାସକୁ ଗିରଫ କରିଛି ପୁଲିସ। ଗିରଫ ସବୁ ବଦମାସମାନେ ବାହାର ରାଜ୍ୟର ହୋଇଥିବା ସୂଚନା ମିଳିଛି। ଗିରଫ ବଦମାସମାନେ ହେଲେ ସଞ୍ଜୀବ ଜେନ, ପଙ୍କଜ ରାଓ, ଏମ୍ଡି ନସିମୁଦ୍ଦିନ, ନବୀନ ରାଓ, ଉଜ୍ଜଲା ଉତ୍କର୍ଷ। ସବୁ ବଦମାସମାନେ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଅନ୍ଲାଇନ୍ ଟ୍ରେଡିଂ ଆର୍ କ୍ରିପ୍ଟୋ କରେନ୍ସିରେ ଲୋକଙ୍କୁ ଲାଖ ଲାଖ ଟଙ୍କାର ଚୁନା ସେମାନେ ଲଗାଉଥିଲେ। କଲା 30 ତାରିଖ ଦିନ ରାଉରକେଲା ସାଇବର ଥାନା ନେଇ ଲିଖିତ ଅଭିଯୋଗ ପରେ ରାଉରକେଲା ପୁଲିସ ତଦନ୍ତ ମୂଲ କରିଥିଲା। ଗ୍ୟାଙ୍ଗର ବଦମାସମାନଙ୍କନୁ 15 କୋଟି ଟଙ୍କା ଆର୍ 30,000 କ୍ରିପ୍ଟୋ କରେନ୍ସି ଜବତ କରିଥିବାର ରାଉରକେଲା ପୁଲିସ ସୂଚନା ଦେଇଛେ। ରାଉରକେଲାନୁ ଜଣେ ବ୍ୟକ୍ତି ନକଲି ଆପ୍ରେ 65 ଲକ୍ଷ ଟଙ୍କା ଠକି ଶିକାର ହେବା ପରେ ପୁଲିସର ଅଭିଯୋଗ କରିଥିଲେ। ଆମର ସାଇବର ପୋଲିସ ଷ୍ଟେସନ କେସ୍ ନମ୍ବର 29/30/2023 ଗୋଟେ କେସ୍ ରେଜିଷ୍ଟର ହୋଇଥିଲା, ଯେଉଁଥିରେ ଜଣେ କମ୍ପ୍ଲେନେଣ୍ଟ ତାଙ୍କର 65 ଲକ୍ଷ ଟଙ୍କାର ଫ୍ରଡ୍ ହୋଇଥିବାରୁ ଆମକୁ କମ୍ପ୍ଲେନ୍ କରିଥିଲେ। ଆମେ ତଦନ୍ତ କଲୁ, ତଦନ୍ତରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ତଦନ୍ତର ନେତୃତ୍ୱ ଆମର SDPO ପାନପସ ଉପାସନା ପାଣି ମ୍ୟାଡ଼ାମ୍ ନେଉଥିଲେ। ତାଙ୍କ ସହିତ ଆମ ସାଇବର ପୋଲିସ ଷ୍ଟେସନର ଇନଚାର୍ଜ ନିରଞ୍ଜନ ସେଟ୍ଟି ଏବଂ ଟିମ୍ ଥିଲା। ଏହି ତଦନ୍ତ ସମୟରେ ଆମେ ଭାରତର ବିଭିନ୍ନ ଜାଗାରେ ରେଡ୍ କରି 6 ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ଗୋଟେ ଏକ୍ୟୁଜ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣା ହୋଇଥିଲା ଏବଂ ତାକୁ ଆମେ ଅଲରେଡ଼ି କୋର୍ଟକୁ ଚାଲାଣ କରିଦେଇଛୁ। ବାକି 5 ଜଣ ଏକ୍ୟୁଜ୍କୁ ଆମେ ଧରିଥିଲୁ। ଧରିଲା ପରେ ଆମେ ଯାହା ଜଣାପଡ଼ିଲା, ଏହା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜ୍ଡ ସାଇବର କ୍ରାଇମ୍ ସିଣ୍ଡିକେଟର ମେମ୍ବର। ଏମାନେ ନର୍ମାଲି କ'ଣ କରନ୍ତି, ବିଭିନ୍ନ ଫେକ୍ ମୋବାଇଲ ଆପ୍ ବନେଇ ସେଥିରେ ସେୟାର ଇନ୍ଭେଷ୍ଟମେଣ୍ଟ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାନ୍ତି ଏବଂ ତାଙ୍କର ସେୟାର ଇନ୍ଭେଷ୍ଟମେଣ୍ଟ ତାଙ୍କୁ ହାଇ ରିଟର୍ଣ୍ଣର ଲୋଭ ଦେଖାଇ ତାଙ୍କଠୁ ବଡ଼ ଧରଣର ପଇସା ହଡ଼ପ କରି ଦେଇଯାଆନ୍ତି। ଏମାନେ ଏଇ ସୂତ୍ରରେ ଇନ୍ଦିରା ଆପ୍ ବୋଲି ଗୋଟେ ସେବି ରେଜିଷ୍ଟର୍ଡ ଆପ୍ ଅଛି, ତା'ର ଫେକ୍ ଆପ୍ ବନେଇଥିଲେ ଏବଂ ଭାରତର ବିଭିନ୍ନ ଜାଗାରୁ ଲୋକମାନଙ୍କଠୁ ଇନ୍ଭେଷ୍ଟମେଣ୍ଟ ଗ୍ରହଣ କରି ସେଗୁଡ଼ାକୁ ଠକି ଦେଇଥିଲେ। ଏହି ମ୍ୟାଟରରେ ଭାରତର ବିଭିନ୍ନ ରାଜ୍ୟରେ 210 କମ୍ପ୍ଲେନ୍ ରେଜିଷ୍ଟର ହୋଇଛି। ଆମେ ବିଭିନ୍ନ ଏଜେନ୍ସି ସହିତ କଣ୍ଟାକ୍ଟ କରୁଛୁ ଏବଂ କଣ୍ଟାକ୍ଟ କରି ଏବଂ ନ୍ୟାସନାଲ ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସିଜ୍ ଅଛି, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରୁଛୁ। ତାଙ୍କ ସହିତ ମିଶି ଆମେ ଜଏଣ୍ଟଲି ଇନ୍ଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିବୁ। ଏପର୍ଯ୍ୟନ୍ତ ଆମକୁ ଯାହା ଜଣାପଡ଼ିଛି, ଏମାନେ କାମ୍ବୋଡ଼ିଆରୁ ଅପରେଟ୍ କରନ୍ତି। ଏଇଟାକୁ ଗୋଟେ ସ୍କାମ୍ ଅଛି, ପିକ୍ ବୁଚାରିଂ ସ୍କାମ୍ କୁହାଯାଏ। ଏଥିରେ ଲୋକମାନଙ୍କୁ ଲୋଭ ଦେଖାଇ ତାଙ୍କଠୁ ଇନ୍ଭେଷ୍ଟମେଣ୍ଟ ନିଅନ୍ତି ଏବଂ ଯେତେବେଳେ ହାଇ ଇନ୍ଭେଷ୍ଟମେଣ୍ଟ ଲୋକମାନେ କରିଦିଅନ୍ତି, ଭିକ୍ଟିମ୍ମାନେ କରିଦିଅନ୍ତି, ସେମାନଙ୍କୁ ଆକାଉଣ୍ଟକୁ ବ୍ଲକ୍ କରିଦିଅନ୍ତି। ଏଥିରେ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ଜଣେ ଏକ୍ୟୁଜ୍ ଅଲରେଡ଼ି ମହାଦେବ ବେଟିଂ ଆପ୍ ଯେଉଁ କେସ୍ ଥିଲା ସେଥିରେ ଇନଭଲ୍ଭ ଅଛି, ତା ନାଁରେ FIR ହୋଇଛି ଏବଂ ଇନ୍ଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ଅନ୍ୟ ଏକ୍ୟୁଜ୍ ମାନଙ୍କର ଯାହା ବି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ଆମେ ଭେରିଫାଇ କରୁଛୁ ଏବଂ ଏହି ପ୍ରକରଣରେ ଆମେ ଯାହା ଜାଣିବାକୁ ପାଉଛୁ, ଗୋଟେ ବର୍ଷ ମଧ୍ୟରେ ପାଖାପାଖି 15 କୋଟି ଟଙ୍କାର ଫ୍ରଡ୍ ହୋଇଛି। ଆମେ ବହୁତ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛୁ, ଅନେକ ବିନାନ୍ସ ଆକାଉଣ୍ଟ ଯେଉଁଠି ହାଇ ଆମାଉଣ୍ଟର କ୍ରିପ୍ଟୋ କରେନ୍ସିସ୍ ଅଛି ତାକୁ ବି ସିଜ୍ କରାଯାଇଛି ଏବଂ ଆମେ ଇନ୍ଭେଷ୍ଟିଗେସନ୍ ଚାଲି ରଖିଛୁ। ଏହି ଇନ୍ଭେଷ୍ଟିଗେସନ୍ରେ ଆମେ MHR I4C ସହିତ କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କର ହେଲ୍ପରେ, ତାଙ୍କର ଟେକ୍ନିକାଲ ଏକ୍ସପର୍ଟିଜ୍ ବଳରେ ଇନ୍ଭେଷ୍ଟିଗେସନ୍ ଆହୁରି ଆଗକୁ ଚାଲିବ। ଗୋଟେ ବର୍ଷ ଭିତରେ 15 କୋଟିରୁ ଅଧିକା ଟଙ୍କା ଦେଶ ଆର୍ ବାହାର ଲୋକଙ୍କୁ ଠକୁଥିବାର ପୁଲିସ ଜାଣିବାର୍କେ ପାଇଥିଲା। ପୁରା ଦେଶରେ ତାଙ୍କ ନାଁରେ 210 ମାମଲା ରୁଜୁ ହୋଇଛି। ପୁଲିସ ସାଇବର ଗ୍ୟାଙ୍ଗର ବଦମାସମାନଙ୍କୁ ଗିରଫ କରିକିନା ବ୍ୟାଙ୍କ ଆକାଉଣ୍ଟକେ ଫ୍ରିଜ୍ କରିକିନା 200 ସିମ୍ ବନ୍ଦ କରିଦେଇଛେ। ଗ୍ୟାଙ୍ଗର ସଦସ୍ୟମାନେ କମଡ଼ିଆ ଦେଶରେ ରହିକିନା ନେଟୱର୍କ ଚଲେଇଥିଲେ। କାହାକେ ଚାକିରି ଦେବା ନାଁରେ ତ କାହାକେ ପଇସା ଦ୍ୱିଗୁଣା କରି ଦେବାର ଲୋଭ ଦେଖାଇକିନା ଠକୁଥିଲେ। ଏଇଟା ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜ ସିଣ୍ଡିକେଟ ଅଛି, ଏଥର ସାଇବର ସ୍ଲେଭରି ତ ଆମକୁ କ୍ଲିଅର ଜଣାପଡ଼ୁଛି। ଟେରର ଫାଇନାନ୍ସିଂ ବି ହୋଇଥାଇପାରେ ବା ଅନ୍ୟ କୌଣସି ବଡ଼ ଧରଣର ଇସ୍ୟୁ ହୋଇପାରେ, ତାର ଇନ୍ଭେଷ୍ଟିଗେସନ୍ ଚାଲିଛି। ସେଥିପାଇଁ ଆମେ ବିଭିନ୍ନ ଏଜେନ୍ସି ସହିତ କଣ୍ଟାକ୍ଟ କରୁଛୁ। ରାଉରକେଲାରେ ଆମ ପାଖରେ ତ ଜଣେ କମ୍ପ୍ଲେନ୍ ଥିଲା ଏବଂ ସୁନ୍ଦରଗଡ଼ରେ ବି କିଛି କମ୍ପ୍ଲେନ୍ ରେଜିଷ୍ଟର ହୋଇଛି। ଆମେ ଇନକ୍ୱାରି କରୁଛୁ ତାର କମ୍ପ୍ଲେନେଣ୍ଟ କିଏ ଏବଂ ଆମର ସମଗ୍ର 210 କମ୍ପ୍ଲେନ୍ର ଡିଟେଲ୍ ଆମ ପାଖରେ ଅଛି। ଆମେ ପ୍ରତ୍ୟେକ ଭିକ୍ଟିମ୍କୁ କଣ୍ଟାକ୍ଟ କରିବୁ ଏବଂ କଣ୍ଟାକ୍ଟ କରି ତାଙ୍କର କେସ୍ କେଉଁ ଷ୍ଟେଜ୍ରେ ଅଛି ଆମେ ତାହା ଇନ୍ଭେଷ୍ଟିଗେସନ୍ କରିବାକୁ ଚେଷ୍ଟା କରିବୁ। ମନି ଟ୍ରେଲ୍ଟାକୁ ଆମେ ଇନ୍ଭେଷ୍ଟିଗେସନ୍ ଚାଲୁଛି ଏବଂ ଇନ୍ଭେଷ୍ଟିଗେସନ୍ ସରିଲା ପରେ ଯାହା ଆଉଟକମ୍ ଆସିବ ଆପଣଙ୍କୁ ଜଣାଇଦେବୁ। ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ସାଇବର ଠକେଇର ଶିକାର ହୋଇଥିବା ସୂଚନା ମିଳିଛି। ରାଉରକେଲା SP ମିତ୍ରଭାନୁ ମହାପାତ୍ର ଲୋକଙ୍କୁ ସଚେତନ ହେବାର ଲାଗି ଆର୍ ଭିନ୍ ଭିନ୍ ୱେବସାଇଟ୍ରେ ପଇସା ନାଇଁ ଲଗାବାର୍ ଲାଗି ସଚେତନ କରିଥିଲେ। ବଦମାସମାନଙ୍କୁ ପୁଲିସ ଗିରଫ କରିକିନା କୋର୍ଟ ଚାଲାଣ କରିଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।